ପୂର୍ବାଞ୍ଚଳରେ ପୁଣି ଫେରିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂହ ସୁକୁ। ଗୁଜରାଟରେ ବିଜେପିର ମହାବିଜୟ ପରେ ଡିସେମ୍ବର 12 ରେ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଭୂପିନ୍ଦର ପଟେଲ। ହିମାଚଳ ପ୍ରଦେଶରେ ଆରମ୍ଭ ହେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂହ ସୁକୁ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଲେ ମୁକେଶ ଅଗ୍ନିହୋତ୍ରୀ। ସିମଲାର ରିଜ୍ ମଇଦାନରେ ଅନୁଷ୍ଠିତ ହୋଇଥିବା ଏହି ଶପଥ ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ, ରାହୁଲ ଗାନ୍ଧି ଓ ପ୍ରିୟଙ୍କା ଗାନ୍ଧିଙ୍କ ସମେତ ଅନେକ କଂଗ୍ରେସ ନେତା ସାମିଲ ହୋଇଥିଲେ। ଏହା ସହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ଦାବିଦାର କୁହାଯାଉଥିବା ପ୍ରତିଭା ସିଂ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। बहुत उम्मीद जताई है कांग्रेस पार्टी में, एक नई सरकार बनी है, हम सरकार चलाएंगे भी और सरकार दौड़ाएंगे और इस सरकार को कोई भी परिंदा चोंच नहीं मार सकेगा और हम डिलीवर करेंगे जो जनता को उम्मीदें हैं, जो हमने वायदे किए हैं। पहली कैबिनेट में करेंगे कर्मचारियों को ओपीएस, 1500 रुपए महिलाओं को, 1,00,000 नौकरियां, ये प्रियंका गांधी जी जो घोषणाएं हैं उनकी इम्प्लीमेंटेशन होगी। नहीं, उन्हें निमंत्रण दिया शपथ का, वो प्रदेश अध्यक्ष है और हमने, मैं पहला कांग्रेस का सदस्य हूं, जो उन कांग्रेस के सदस्य होने के नाते वो हमारी अध्यक्षा है, उनको मैंने निमंत्रण दिया, वो निमंत्रण में आएंगी और निश्चित तौर पर आएंगी। डिसेम्बर 12 गुजरात रे बीजेपी रो महा शपथ समारोह अनुष्ठित हेबो। गुजरात रो मुख्यमंत्री भाबरे द्वितीय थोर पई भूपेंद्र पटेल दायित्व ग्रहण करबा को जाउछंती। ଚଳିତ ବର୍ଷ ଗୁଜରାଟ ନିର୍ବାଚନରେ ବିଜେପି ରେକର୍ଡ ଆସନ ଦଖଲ କରିଛି। ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି 182 ରୁ 156 ଆସନ ଦଖଲ କରି ପୂର୍ବର ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ଏପରିକି 2002 ମୋଦିଙ୍କ ନେତୃତ୍ୱରେ ବିଜେପିକୁ ମିଳିଥିବା 127 ଆସନର ରେକର୍ଡକୁ ଭଙ୍ଗ କରିଛି ନିଜ ଦଳ। ଏହା ସହିତ 1985 କଂଗ୍ରେସର ମାଧବ ସିଂ ସୋଲାଙ୍କିଙ୍କ ନେତୃତ୍ୱରେ 149 ଆସନ ରେକର୍ଡକୁ ମଧ୍ୟ ଭଙ୍ଗ କରିଛି। ବିଜେପିର ଏହି ମହାବିଜୟ ପରେ ପୁଣି ଥରେ ଗୁଜରାଟରେ ଭୂପେନ୍ଦ୍ରଙ୍କ ନେତୃତ୍ୱକୁ ଦଳ ଭରସା କରିଛି। ତେବେ ଆସନ୍ତାକାଲି ସୋମବାର ଗାନ୍ଧୀନଗର ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।